ଡିପ୍ରେସନ୍ ବନାମ ଅନ୍ଧକାର ଭବିଷ୍ୟତ। ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ବୁଣାକାର, ଖୋଲା ବଜାର ସହ ସରକାରୀ ସହାୟତା ଦାବି। ଆଜି ଜାତୀୟ ହସ୍ତତନ୍ତ ଦିବସ, ସବୁଠି ସେଲିବ୍ରେସନ। କିଏ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧି ରାମ୍ପ ୱାକ୍ କରୁଛି, ତ ଆଉ କିଏ ସଲୱାର କମିଜ, କିନ୍ତୁ ସୂତା କ୍ଷୀରରେ ଝୁଲୁଛି ବୁଣାକାରଙ୍କ ଭାଗ୍ୟ। ଐତିହ୍ୟ ସମ୍ପନ୍ନ ବୟନକଳାକୁ ଯୁଗ ଯୁଗ ଧରି ବଞ୍ଚାଇ ଆସିଥିବା ବୁଣାକାର ଆଜି ଦାରିଦ୍ର୍ୟର କଷାଘାତରେ ଜର୍ଜରିତ। ସେମାନଙ୍କ ମୌଳିକ ବିକାଶ କେବଳ ଦିବସରେ ସୀମିତ ନା, ସେମାନଙ୍କ ହାତ ତିଆରି ବୁଣା ସାମଗ୍ରୀ ବିକ୍ରି କରିବା ପାଇଁ ରହିଛି ଉପଯୁକ୍ତ ଖୋଲା ବଜାର, ନା ମିଳୁଛି ସରକାରୀ ପ୍ରୋତ୍ସାହନ। ଏଭଳି ସ୍ଥିତିରେ ବୁଣାକାର ନିଜର କୌଳିକ ବୃତ୍ତିରୁ ମୁହଁ ଫେରାଉଛି। ହସ୍ତତନ୍ତ ଦିବସ ଅବସରରେ ବୟନିକା ପକ୍ଷରୁ ଆଜିଠୁ ଆରମ୍ଭ ହୋଇଛି ସାତଦିନିଆ ପ୍ରଦର୍ଶନୀ, ଯେଉଁଠି ବୁଣାକାରମାନେ ସେମାନଙ୍କ ସାମଗ୍ରୀ ପ୍ରଦର୍ଶନ କରିବା ସହ ବିକ୍ରିବଟା କରିପାରିବେ। କିନ୍ତୁ ବୁଣାକାରଙ୍କ ପାଇଁ ଖୋଲା ବଜାର ଓ ପର୍ଯ୍ୟଟନ ସ୍ଥଳୀରେ ବିକ୍ରି ସୁଯୋଗ ମିଳିଲେ ପେଟ ପୋଷିବା ସମ୍ଭବ ହେବ ବୋଲି କହିଛନ୍ତି ଗବେଷକ। ଆମେ ବହୁତ ଗର୍ବିତ ଯେ ଆମ ଓଡ଼ିଶାର 9ଟି ହସ୍ତତନ୍ତକୁ GI ମାନ୍ୟତା, ମାନେ କି ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ ମିଳିଛି। ହବସପୁରୀ, ଧଳପଥର ପର୍ଦ୍ଦା ଓ ଫ୍ୟାବ୍ରିକ, ଏଗୁଡ଼ାକୁ GI ଟ୍ୟାଗ ମିଳିଛି ୟା ନା ତ କେହି ଜାଣି ନାହାନ୍ତି। ଆଉ ଧଳପଥର ପର୍ଦ୍ଦାର କେବଳ ଦୁଇଜଣ ବାପା ପୁଅ କେବଳ କାମ କରୁଛନ୍ତି ଏବେ, ସେଥିପାଇଁ ଆହୁରି ଶିକ୍ଷା ଦବା ଦରକାର, ବେଶୀ ଜଣଙ୍କୁ ଆଣିବାକୁ ହବ। ଅନ୍ୟପଟେ ସମ୍ବଲପୁରୀ ବାନ୍ଧ ଶାଢ଼ୀ, କୋଟପାଡ ହସ୍ତତନ୍ତ, ଓଡ଼ିଶା ଇକତ, ଖଣ୍ଡୁଆ ଶାଢ଼ୀ, ଫେବ୍ରିକ୍ସ, ଗୋପାଳପୁର ଟସର, ଧଳାପଥର ପରଦା, ବମ୍କେଇ ଶାଢ଼ୀ, ହବସପୁରୀ ଶାଢ଼ୀ, ବ୍ରହ୍ମପୁର ପାଟ ଶାଢ଼ୀ ଓ ଚୋଡ଼ ଆଦି ରାଜ୍ୟର 9 ହସ୍ତତନ୍ତକୁ GI ଟ୍ୟାଗ୍ ମିଳିଛି। ଓଡ଼ିଶା ଓ ବିଦେଶ ବଜାରରେ ଓଡ଼ିଶା ହସ୍ତତନ୍ତର ଚାହିଦା ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ GI ମାନ୍ୟତା ପାଇ ଖୋର୍ଦ୍ଧାର ଧଳାପଥର ପରଦା ଓ କଳାହାଣ୍ଡିର ହବସପୁରୀ ଶାଢ଼ୀ ଏବେ ସମୟ ସ୍ରୋତରେ ହଜିଯିବାକୁ ବସିଲାଣି। ସରକାରୀ ପ୍ରୋତ୍ସାହନ, କଞ୍ଚାମାଲ ଓ ପ୍ରଶିକ୍ଷଣର ଅଭାବ ତଥା ବଜାର ସୃଷ୍ଟି ନହେବା ଯୋଗୁଁ ଓଡ଼ିଶାର ଏହି ଦୁଇ ନିଆରା ହସ୍ତତନ୍ତ ସାମଗ୍ରୀ ନାମ ବି ଅନେକ ଲୋକ ଜାଣିନାହାନ୍ତି। ରାଜ୍ୟରେ ହସ୍ତତନ୍ତ ଓ ଏହାର ବୁଣାକାରମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, କିନ୍ତୁ ଚାହିଦା ମୁତାବକ ଭରଣା ହୋଇପାରୁନଥିବା କହିଛନ୍ତି ବୟନିକା ନିର୍ଦ୍ଦେଶିକା। ରାଜ୍ୟ ସରକାର ସବୁ ଘୋଷଣା କରୁଛନ୍ତି, ପ୍ୟାକେଜ୍ ଘୋଷଣା କରୁଛନ୍ତି, କିନ୍ତୁ ଆମେ ଆମ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚିପାରୁନି, କିନ୍ତୁ ଦଲାଲମାନଙ୍କ ହାତରେ ପହଞ୍ଚୁଥିବ କି ଆମେ ଜାଣିପାରୁନୁ। ବର୍ତ୍ତମାନ ସରକାର ଚାହୁଁନାହାନ୍ତି ଏ କଳା ବଞ୍ଚାଇବା ପାଇଁ। ଯାହା କଳା ଥିଲା ସେମାନେ ସବୁ, ଯାହାଙ୍କ ପାଖେ କଳା ଥିଲା ସେମାନେ ସବୁ ମଲେଣି। ବର୍ତ୍ତମାନ ପୁରୁଣା ଲୋକ ଆଉ କେହି ନାହାନ୍ତି, ବର୍ତ୍ତମାନ ଏ କଳା ବୁଡ଼ିବାକୁ ଯାଉଛି। ବର୍ତ୍ତମାନ ଯଦି ଟ୍ରେନିଂଟେ କରାଯାଏ 10-20 ଜଣ ନେଇକରି 3-4 ମାସ, ତାହେଲେ କଳା ବଞ୍ଚି ରହିବ। ରାଜ୍ୟ ସରକାରଙ୍କ ତରଫରୁ ତ ଅନେକ କିଛି ସୁବିଧା ଆଉ ସୁଯୋଗ ଦିଆଯାଉଛି ଏମାନଙ୍କର, କିନ୍ତୁ ସେଇଠି କିଛିଟା, ଯେଉଁଟା ଆପଣ ଯେଉଁଟା କହୁଛନ୍ତି, କିଛିଟା କ୍ଲଷ୍ଟର୍ସ ହେରିକା ଅଛି, ଯେଉଁଟାକି ସେଇ ଘର କିମ୍ବା ସେଇ କ୍ଲଷ୍ଟର୍ରେ ହିଁ ସେଇ ବୁଣାକାରମାନେ ତିଆରି କରୁଛନ୍ତି। ତାର ଡିମାଣ୍ଡ ଅଧିକା ଅଛି, ସେଇଥିପାଇଁ ଯେହେତୁ ଡିମାଣ୍ଡ ଅଧିକା ରହିବାରୁ ସପ୍ଲାଇ କମ୍ ରହିବାରୁ ସେମାନେ ହେଉଛି ତାର ଟିକେ ତାକୁ ଚାହିଦାଟାକୁ ମେଣ୍ଟେଇ ପାରୁନାହାନ୍ତି। ବଟ୍ ୱି ଅଲସୋ ହାଭ୍, ଆମେ ତାକୁ ବି ଚେଷ୍ଟା କରୁଛୁ ଆହୁରି କେମିତି ଆମେ ସେ ଲୁମ୍ସ ହେରିକାକୁ ଇଏ କରିକି ତାଙ୍କୁ ଆହୁରି ସୁବିଧା ସୁଯୋଗ ଦେଇକି GI ଟ୍ୟାଗ୍ ଯେଉଁ ରିଲେଟେଡ୍ ଅଛି ଆମେ ତାକୁ ବି ପ୍ରମୋଟ୍ କରିକି ଆଉ ଇନକ୍ରିଜ୍ କରିବା। ତେବେ ଆଗକୁ ରାଜ୍ୟ ସରକାରଙ୍କ ତରଫରୁ ବୁଣାକାରଙ୍କୁ ଉପଯୁକ୍ତ ବଜାର ସହ ବିକ୍ରିବଟା ସୁଯୋଗ ପ୍ରଦାନ କରାଯାଉଛି, ନା ବୁଣାକାରଙ୍କୁ ଦାରିଦ୍ର୍ୟ କଷାଘାତ ଭିତରେ ବଞ୍ଚିବାକୁ ଛାଡ଼ି ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।